ମନ୍ଦ ନା। ଆମ ଭାରତର ଗୋଟେ ହୀରା କହିଲେ ଅତ୍ୟୁକ୍ତ ହବନି। ସେ ଏମିତି ଗୋଟେ ପୁଅକୁ ଭଲ ପାଇଲେ, ଏମିତି ଗୋଟେ ପୁଅକୁ ସ୍ୱପ୍ନ ଦେଖିଲେ, ଯୋଉ ପୁଅ ସାରା ଦେଶ ଆଗରେ ତାକୁ ପ୍ରପୋଜ କରିଥିଲା, ଯୋଉ ପୁଅ ତାକୁ ସୋପ୍ କରୁଥିଲା ଯେ ସେ ତା ବିନା ବଞ୍ଚି ପାରିବନି। ବାସ୍ ଭରସା ତ ଗୋଟେ ହବ ନା, କାରଣ ଗୋଟେ ଝିଅ ମା ତ ହେଇପାରେ, ଆଉ ସେ ମାର ମନ ସବୁଠୁ ବଡ଼ ହେଇଥାଏ। ତ ସେ ତାକୁ ଆଖି ବୁଝି ଭରସା କରିବାକୁ ଲାଗିଲା। ଇଣ୍ଡିଆ ୱାର୍ଲଡ କପ୍ ଜିତିଲା, ଆଉ ସେଇ ହୀରାର ଚମକରେ ଜାତୀୟ ପତାକା ସେ ପୁଅ ଦେହରେ ମଧ୍ୟ ପଡ଼ିଲା। ହେଲେ ଦୁଃଖର ବିଷୟ, ସେ ପୁଅ ସେ ଝିଅର ୱେଡିଂ ଦିନ, ବାହାଘର ଦିନ ଆଉ ଗୋଟେ ଝିଅ ସହିତ, ଛାଡ଼ କହିବାକୁ ମୋତେ ଖରାପ ଲାଗୁଛି। ଦୟାକରି ଭଲ ଯଦି ପାଉଛ ଚିଟିଂ କରନି, ବହୁତ କଷ୍ଟ ହୁଏ ରେ। ଜୟ ଜଗନ୍ନାଥ।